ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆଜି ଝିଅମାନଙ୍କର 10ଟା ରାଇଟ୍ସ ବିଷୟରେ ଡିସ୍କସନ୍ କରିବି, ଯେଉଁମାନେ ଯେଉଁଟା ଝିଅମାନେ ଜାଣିବା ନିହାତି ଦରକାର। ଆଉ ମୁଁ ଆଶା କରିବି ଆପଣ ସେ ରାଇଟ୍ସ ଗୁଡ଼ାକ ଜାଣନ୍ତୁ ଆଉ ସେଗୁଡ଼ିକ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଅନ୍ୟମାନଙ୍କ ପାଖରେ ସେ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ଜାଣିପାରିବେ ଆକ୍ଚୁଆଲି ସେମାନଙ୍କର ଅଧିକାର ଗୁଡ଼ିକ କ'ଣ ଅଛି। ତ ସେଥିଲାଗି ମୁଁ ଦୁଇଟା ପାର୍ଟରେ ଆଣିବି। ପ୍ରଥମ ପାର୍ଟରେ ମୁଁ ପାଞ୍ଚଟି ରାଇଟ୍ସ କହିବି, ପୁଣି ସେକେଣ୍ଡ ପାର୍ଟରେ ଆଉ ପାଞ୍ଚଟି ରାଇଟ୍ସ କହିବି। ତାହେଲେ ଚାଲନ୍ତୁ, ଆମର ପ୍ରଥମ ରାଇଟ୍ସଟି ଜାଣିନେବା। ପ୍ରଥମ ରାଇଟ୍ସଟି ହେଉଛି ଇକ୍ୱାଲ୍ ଇନହେରିଟେନ୍ସ ରାଇଟ୍ସ, ଯେଉଁଥିରେ ମ୍ୟାଟର୍ କରେନି ଗୋଟେ ଝିଅ ମ୍ୟାରେଡ଼୍ ଅଛି କି ଅନମ୍ୟାରେଡ଼୍ ଅଛି, କିନ୍ତୁ ଗୋଟେ ବାପାଙ୍କର ସମ୍ପତ୍ତି ଉପରେ ଗୋଟେ ପୁଅର ଯେତିକି ଅଧିକାର ରହୁଛି, ଗୋଟେ ଝିଅର ମଧ୍ୟ ସେତିକି ଅଧିକାର ରହୁଛି। ଗୋଟେ ଝିଅର ସେକେଣ୍ଡ ଅଧିକାର ହେଉଛି ବା ସେକେଣ୍ଡ ରାଇଟ୍ସ ହେଉଛି, ପ୍ରତ୍ୟେକଟି ମହିଳାଙ୍କ ପାଖରେ ତାଙ୍କର ପରିବାର ଗଢ଼ିବାର ଅଧିକାର ରହୁଛି। ତେଣିକି ସେ ବିବାହିତ ହୋଇଥାନ୍ତୁ ବା ନ ହୋଇଥାନ୍ତୁ, ସେ ଯଦି ଚାହିଁବେ ଗୋଟେ ଛୁଆକୁ ମଧ୍ୟ ଆଡ଼ପ୍ଟ କରିପାରିବେ। ତୃତୀୟ ଅଧିକାରଟି ହେଉଛି, ପ୍ରତ୍ୟେକ ଚାକିରି କରୁଥିବା ମହିଳାମାନେ 26 ସପ୍ତାହ ପର୍ଯ୍ୟନ୍ତ ମାଟର୍ନିଟି ଲିଭ୍ ନେଇପାରିବେ, ତା ପୁଣି ସାଲାରୀ ଯୁକ୍ତ। ଚତୁର୍ଥ ଅଧିକାରଟି ହେଉଛି, ଗୋଟେ ମହିଳା ଉପରେ କୌଣସି ଅସଦାଚରଣ ବା କ୍ରାଇମ୍ ହୋଇଥିଲେ ସେ ତାଙ୍କର ଯେକୌଣସି ପୋଲିସ ଷ୍ଟେସନରେ ତାଙ୍କର ଲିଖିତ ଅଭିଯୋଗ ଦେଇପାରିବେ ଆଉ ପୋଲିସ ଷ୍ଟେସନ ସେଇ ଲିଖିତ ଅଭିଯୋଗ ରଖିବାକୁ ବାଧ୍ୟ। ସେ କେବେ ବି କହିପାରିବେନି ଏଇ ଅଭିଯୋଗଟି ଆମ ଏରିଆରେ ଯାଉନି ବୋଲି। ପଞ୍ଚମ ରାଇଟ୍ସଟି ହେଉଛି, ପ୍ରତ୍ୟେକ ଗର୍ଭବତୀ ମହିଳାମାନଙ୍କୁ ସରକାରଙ୍କ ତରଫରୁ ଡେଲିଭରି ସମୟରେ ଫ୍ରି ଆମ୍ବୁଲାନ୍ସ ସେବା ଉପଲବ୍ଧ ହୋଇପାରିବ। ଏହା ସରକାରଙ୍କ ଦ୍ୱାରା ଏକ ମାଗଣା ସେବା ଅଟେ। ଆପଣମାନେ ଜାଣିଲେ ତ ପାର୍ଟ 1 ଭିଡ଼ିଓରେ ଏଇ ପାଞ୍ଚଟି ରାଇଟ୍ସ, ଯେଉଁଟା ମହିଳାମାନଙ୍କର ଅଧିକାର। ଆଉ ନିଶ୍ଚିନ୍ତ ରୂପେ ଏଇ ଅଧିକାର ଗୁଡ଼ିକ ଅନ୍ୟମାନଙ୍କ ସହିତ ସେୟାର କରିବେ, ତାହେଲେ ସମସ୍ତେ ଜାଣିପାରିବେ ମହିଳାମାନଙ୍କର କ'ଣ କ'ଣ ଅଧିକାର ସବୁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଦିନଟି ଆପଣ ପାଇଁ ଶୁଭମୟ ହେଉ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।